अथो प्रथम अध्याय अर्जुन विषाद योग। संजय उवाच पंचम एवं षष्ठ श्लोक। ओम दृष्टकेतुश्च कीतानः काशीराजश्च वीर्यवान् पुरोजित कुन्तिभोजश्च शैवश्च नरपुङ्गवः युधामनुश्च विक्रान्त ऊतमौजाश्च वीर्यवान् सौभद्रो द्रौपदेयश्च सर्व एव महारथाः। ସେହି ମହାବୀର ସାତ୍ୱିକ ବିରାଟ ଦ୍ରୁପଦଙ୍କ ସହିତ ଆହୁରି ମଧ୍ୟ କିଏ ରହିଛନ୍ତି? ଦୃଷ୍ଟକେତୁ ଓ ଚକିତାନ ତଥା ବଳବାନ କାଶୀରାଜ, ପୁରୁଜିତ, କୁନ୍ତି ଭୋଜ ଓ ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶୈବ ପରାକ୍ରମୀ ଯୁଦ୍ଧାମନୁ ଓ ତଥା ବଳବାନ ଊତମୌଜ୍ୟ ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପଞ୍ଚପୁତ୍ର